ଶିବବାବୁଙ୍କର ଅଚାନକ ଟଙ୍କା ଦରକାର ହେଲା। ସେ ସମସ୍ତଙ୍କୁ କରଜ ମାଗିଲେ, କିନ୍ତୁ କେଉଁଠି ହେଲେ ବି ସେ ଟଙ୍କା ପାଇଲେ ନାହିଁ। ତାଙ୍କର ବନ୍ଧୁବାନ୍ଧବରେ ଧନୀ କେଶବ ବାବୁ ଅତି କୃପଣ ଥିଲେ। ଶେଷକୁ ସେ କହିଲେ, ଜାଣିଶୁଣି ମୁଁ ତୁମକୁ କିପରି ଦେବି? ଦେଲେ ମଧ୍ୟ ତୁମେ ଫେରାଇ ପାରିବ କି? ତେଣୁ ମୋ କଥା ମାନ। ଶ୍ରୀପୁରର ଗୁଣାଢ୍ୟ ଅତି ଦୟାଳୁ। ତାଙ୍କ ଦ୍ୱାରରୁ କେହି କେବେ ବି ଖାଲି ହାତରେ ଫେରିନାହିଁ। ଶିବବାବୁ ଶ୍ରୀପୁର ଯାଇ ଗୁଣାଢ୍ୟଙ୍କ ସହ ଦେଖା କରି ତାକୁ ସବୁ କହିଲେ। ସେ କହିଲେ, ଯେତେବେଳେ ଦରକାର ପଡ଼ିଲା କରଜ ନେବାକୁ ଆସିଲ, ଏମିତି ହେଲେ ତୁମର କେବେ ବି ଉନ୍ନତି ହେବ ନାହିଁ। ପ୍ରଧାନ କଥା ହେଲା ଜବାବ। ତାପରେ ତୁମେ ମନେ ମନେ ସ୍ଥିର କରିଥିବା ଉଚିତ ଯେ କିଭଳି ବ୍ୟବସାୟ କରିବ ଏବଂ ସେଥିରୁ ଯେପରି ନିଶ୍ଚୟ ପଇସା ପାଇବ। ଯଦି ଠିକ୍ ସମୟରେ ସୁଧ ଦେଇ ନ ପାରିବ, ତେବେ ନିଜ କଥା କିପରି ରଖିବ? ତୁମକୁ ମୁଁ ହଜାରେ ମୁଦ୍ରା ଦେଉଛି, ତୁମେ ବ୍ୟବସାୟ କର। ଆସନ୍ତା ବର୍ଷ 2000 ଦେବ। ଯଦି 2 ବର୍ଷ ରଖ ତ 4000 ଦେବ। କ'ଣ ରାଜି? ଶିବବାବୁ ସେଥିରେ ରାଜି ହୋଇ ଗଲେ। ତାପରେ କାଗଜରେ ଦସ୍ତଖତ କରି ଟଙ୍କା ଧରି ଆସିଲେ। ହୁଏତ ଗୁଣାଢ୍ୟଙ୍କ ଟଙ୍କାରେ କିଛି ଯାଦୁ ଥିଲା। ଶିବବାବୁ ବର୍ଷକ ଭିତରେ ଖର୍ଚ୍ଚ ଛଡ଼ା 5000 ରୋଜଗାର କଲେ। ସେ 2000 ଧରି ଋଣ ଶୁଝିବାକୁ ଯାଉଛନ୍ତି। ଏତିକି ବେଳେ ଜଣେ ବ୍ୟବସାୟୀ ସେଠାରେ ଆସି ପହଞ୍ଚି କହିଲେ, ତୁମ ପାଖରେ 5000 ଅଛି ତ? ମୋ ସହିତ ମିଶି ବ୍ୟବସାୟ କର। ବର୍ଷକରେ ଅତି କମ୍ରେ 50000 ମିଳିବ। ଶିବବାବୁ ଭାବିଲେ, ଏବେ 2000 ଦେଇ ମୋ ବ୍ୟବସାୟ କେମିତି ବଢ଼ିବ? ଆର ବର୍ଷ 50000ରୁ 4000 ଦେବାକୁ ମୋତେ ସେତେ ବାଧିବ ନାହିଁ। ତାପରେ ସେ ସେହି ବ୍ୟବସାୟୀକୁ 5000 ଦେଇ ତାଙ୍କୁ ବ୍ୟବସାୟରେ ଭାଗିଦାର ହେଲେ। ଧନ ବହୁତ ବଢ଼ିଲା, ଖର୍ଚ୍ଚ ମଧ୍ୟ ବଢ଼ିଲା। 5 ବର୍ଷରେ ସେ 1,00,000 ଟଙ୍କା ପାଇଗଲେ। ଏଥର ତାଙ୍କୁ 32,000 ଶୁଝିବାକୁ ହେବ। ଏତେ ଗୁଡ଼ାଏ ଟଙ୍କା ଦେବାକୁ ତାଙ୍କର ଆଦୌ ଇଚ୍ଛା ହେଲା ନାହିଁ। ସେ ଭାବିଲେ, ମାତ୍ର 1000 ଟଙ୍କା କରଜ ଦେଇ 5 ବର୍ଷରେ 32,000 ନେବା ଲୋକଙ୍କୁ କାହିଁକି ପୁଣ୍ୟବାନ କୁହନ୍ତି? ପ୍ରକୃତରେ ଦେଖିଲେ ସାହାଯ୍ୟ କରିବା ନାମରେ ଅନ୍ୟମାନଙ୍କୁ ସେ ଲୁଟି ନେଉଛି। ଏହିସବୁ କଥା ମନରେ ଭାବି ସେ ଆଉ ଗୁଣାଢ୍ୟଙ୍କର ଟଙ୍କା ମୋଟେ ଶୁଝିଲେ ନାହିଁ। ଗୁଣାଢ୍ୟଙ୍କର ଝିଅ ବାହାଘର ହେବାର ଥାଏ। ଅଳଙ୍କାର କିଣିବାକୁ ସେ ଶିବବାବୁଙ୍କ ଦୋକାନକୁ ଆସିଲେ। 4000 ଟଙ୍କା ମୂଲ୍ୟର ହାରଟିଏ ସେ ସେହି ଦୋକାନରୁ କିଣିଲେ। 1000 ଟଙ୍କା କମ୍ ପଡ଼ିଲା। ଶିବବାବୁ ଦେଖିଲେ ପରିସ୍ଥିତି ଆଦୌ ଭଲ ନୁହେଁ। ଏଣୁ ସେ ସେଠାରୁ ଚୁପ୍ କରି ଖସିଗଲେ। କିନ୍ତୁ ସେଠୁ ଯିବା ପୂର୍ବରୁ ସେ ତାଙ୍କ କର୍ମଚାରୀଙ୍କୁ କହିଗଲେ କି ଗୁଣାଢ୍ୟଙ୍କୁ ଭଲ ବ୍ୟବହାର କରିବ ଓ ଦରକାର ହେଲେ ପଇସା ନ ନେଇ ତାଙ୍କୁ ଗହଣା ଦେବ। କର୍ମଚାରୀ ଗୁଣାଢ୍ୟଙ୍କୁ କହିଲେ, ମହାଶୟ, ଆମ ମାଲିକଙ୍କର କୌଣସି ଏକ ଅତି ଜରୁରୀ କାମ ପଡ଼ିବାରୁ ସେ ବାହାରକୁ ଯାଇଛନ୍ତି। ଏହି ଦୋକାନକୁ ନିଜର ଭାବି ଯେକୌଣସି ଅଳଙ୍କାର ପସନ୍ଦ କରି ନେଇଯାଆନ୍ତୁ। ପୁଣ୍ୟବାନ ଗୁଣାଢ୍ୟ କହିଲେ, ଯେତିକି ଧନ ଆଣିଥିଲି ସେସବୁ ଖର୍ଚ୍ଚ ହୋଇଗଲା। ଏବେ ଅଳଙ୍କାର ପାଇଁ ତୁମକୁ ମୋତେ ଅଧିକ 1000 ଦେବାକୁ ହେବ। ସେଥିପାଇଁ ମୁଁ କିଛି ସମୟ ନେବି। କର୍ମଚାରୀ ବିନୟପୂର୍ବକ କହିଲା, ଆପଣ ଯାହା ଚାହାନ୍ତି ତାହା କରନ୍ତୁ। ଆମ ମାଲିକ ତ ଆପଣଙ୍କଠାରୁ ଟଙ୍କା କରଜ କରିଥିଲେ। ଗୁଣାଢ୍ୟ କହିଲେ, ସେଇଟା ଭିନ୍ନ କଥା। ସେଥିପାଇଁ ମୁଁ ତ ସୁଧ ନେବି। ଯେତେ ଦିନ ଡେରି ହେବ ମୋର ଟଙ୍କା ତ ବଢ଼ି ଚାଲିବ। କିନ୍ତୁ ମୋର ଏ ଟଙ୍କା ପାଇଁ ମୁଁ କେବେ ବି ସୁଧ ଦେବି ନାହିଁ। ତାପରେ ସେ କର୍ମଚାରୀ ଜଣକ ତାଙ୍କର ସମସ୍ତ ସର୍ତ୍ତ ମାନିନେଲା। ତାଙ୍କଠାରୁ 3000 ଟଙ୍କା ନେଇ ଅଳଙ୍କାର ଦେଇଦେଲା। ଶିବବାବୁ ଫେରିବା ପରେ ସେ ତାଠାରୁ ସବୁ ଘଟଣା ଶୁଣିଲେ। ଏସବୁ କଥା ଶୁଣି ଶିବବାବୁ ଭାବିଲେ, ମନେ ହୁଏ ଗୁଣାଢ୍ୟ ବୋଧେ ମୋ ଋଣର ଖାଲି ମୂଳଧନ ନେବାକୁ ଆସିଥିଲେ। ସବୁ ନାଟକ କରୁଥିଲେ। ନହେଲେ ଠିକ୍ 1000 ଟଙ୍କା କିପରି କମ୍ ପଡ଼ିଲା? ଏହି ଘଟଣାର ପରଦିନ ଗୁଣାଢ୍ୟ ହଠାତ୍ ମରିଗଲେ। ଏଣେ ଶିବବାବୁ ତାଙ୍କ ମନେ ମନେ ବହୁତ ଖୁସି ହେଲେ ଏବଂ ଭାବିଲେ, ଏବେ ମୁଁ ଯେ କିଛି ନ ଦେଇଛି ସେପରି ଅନୁତାପ ମଧ୍ୟ କରିବା ମୋର ଆଦୌ ଦରକାର ନାହିଁ। କାରଣ ସେ 1000 ମୁଦ୍ରା ନେଇଛନ୍ତି ଏବଂ ସେତିକି ଯଥେଷ୍ଟ।
ଗୁଣାଢ୍ୟଙ୍କ ଜ୍ୟେଷ୍ଠ ପୁତ୍ର ତାଙ୍କ ବାପାଙ୍କ ଶ୍ରାଦ୍ଧ ଭୋଜନ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କଲା। ଶିବବାବୁ ମଧ୍ୟ ସେଠାକୁ ଗଲେ। ସେଠାରେ ଉପସ୍ଥିତ ଲୋକେ ଗୁଣାଢ୍ୟଙ୍କର ପ୍ରଶଂସା କରି କହୁଥାନ୍ତି ଯେ ସେ ଉଭୟ ନିଃସ୍ୱାର୍ଥପର ଓ ପୁଣ୍ୟବାନ ଥିଲେ। ସେଥିପାଇଁ ବିନା କଷ୍ଟରେ ସେ ସ୍ୱର୍ଗକୁ ଚାଲିଗଲେ। ଏହିସବୁ ଶୁଣି ଶିବବାବୁ ମନେ ମନେ ହସିଲେ ଓ ନିଜକୁ ନିଜେ କହିଲେ, ଧନ ବଢ଼ାଇବା ପାଇଁ ସେ ସମସ୍ତଙ୍କୁ କରଜ ଦେଉଥିଲେ ଓ ବହୁତ ବେଶୀ ସୁଧ ମଧ୍ୟ ନେଉଥିଲେ। ଏହିପରି ଲୋଭୀ ଓ କୃପଣ ଲୋକଙ୍କୁ ଏମାନେ ପୁଣି କିପରି ପୁଣ୍ୟବାନ କହି ପ୍ରଶଂସା କରି ଚାଲିଛନ୍ତି। ଗୁଣାଢ୍ୟଙ୍କ ଜ୍ୟେଷ୍ଠ ପୁତ୍ର କହିଲେ, ଆମ ବାପା ବହୁତ ଲୋକଙ୍କୁ କରଜ ଦେଇଥିଲେ। ସେସବୁ ଖାତାରେ ଲେଖା ହୋଇ ଅଛି, କିନ୍ତୁ ଖୋଜିଲେ ମଧ୍ୟ ତାହା ମିଳୁନାହିଁ। ଶ୍ରୀପୁର ଗ୍ରାମର ମୁଖିଆ କହିଲେ, ମୋର ମନେ ହୁଏ ତାଙ୍କ ଆଲମାରିର ଭିତର ଥାକରେ ସେସବୁ ଅଛି। କେତେବାର ସେ ସେଠୁ କାଢ଼ିବାର ମୁଁ ଦେଖିଛି। ତେବେ ଆଜି ଦିନରେ ସେସବୁ ନ କରି କାଲି ସେ କାମ ଆରମ୍ଭ କରିବା। ତେଣୁ ସେଦିନ ଏସବୁ କାମ ବନ୍ଦ ରହିଲା। ଏକଥା ଶୁଣି ଶିବବାବୁଙ୍କ ମୁଣ୍ଡରେ ବଜ୍ରପାତ ହେଲା। ଖାତାଟି ମିଳିଗଲେ ତାଙ୍କୁ ହିଁ ତ ବହୁତ ଟଙ୍କା ଦେବାକୁ ହେବ। ତାଙ୍କ ସହିତ ଅନ୍ୟ କରଜ ନେଇଥିବା ଲୋକ ମଧ୍ୟ ଥିଲେ। ସେହି 5 ଜଣ କୌଣସି ଏକ ସ୍ଥାନରେ ମିଳିତ ହୋଇ ଏ ବିଷୟରେ କିଛି ଗୋଟେ ଯୋଜନା ପ୍ରସ୍ତୁତ କଲେ। ସେମାନେ ଜଣେ ଗୁଣ୍ଡାଙ୍କୁ ବହୁତ ଟଙ୍କା ଦେଇ କହିଲେ ଯେ ସେ ଯେପରି ଗୁଣାଢ୍ୟଙ୍କ ଜ୍ୟେଷ୍ଠ ପୁତ୍ରକୁ ଧମକାଇ ତାଠାରୁ ଖାତାଟି ନେଇ ଚାଲି ଆସେ। ଟଙ୍କା ପାଇ ଗୁଣ୍ଡା ତା କାମ ସୁରୁଖୁରୁରେ କଲା। ସେମାନେ 5 ଜଣ ଭାବିଲେ ଶୀଘ୍ର ଯେପରି ସେହି ଖାତାଟିକୁ ପୋଡ଼ି ଦିଆଯାଏ। ହେଲେ ଖାତାଟିରେ କ'ଣ ଲେଖା ଅଛି ତାହା ଦେଖିବା ଉଚିତ। ଯଦି ତାହା ସେହି ଖାତା ନ ହୋଇଥାଏ, ତେଣୁ ସେମାନେ ତାକୁ ଖୋଲି ପଢ଼ିଲେ। ସେଥିରେ ଲେଖା ଥିଲା, ମୁଁ ସାଧାରଣ ଲୋକଙ୍କୁ କରଜ ନାମରେ ଧନ ଦେଇଥାଏ, କିନ୍ତୁ ଦାନ ଦେଉଛି ବୋଲି କହିଲେ ଅନେକ ଅଳସୁଆ ଓ ଠକ ଲୋକ ମଧ୍ୟ ମୋ ପାଖକୁ ଆସିଯିବେ। ଧନ ସହିତ ମୁଁ ଲୋକଙ୍କୁ ନାନା ପ୍ରକାର ଭଲ ପ୍ରସ୍ତାବ ଓ ଶିକ୍ଷା ମଧ୍ୟ ଦେଇଥାଏ। ତଦ୍ୱାରା ଅନେକ ଲୋକ ଲାଭବାନ ହୋଇଛନ୍ତି। ଯେଉଁମାନେ ଧନ ଫେରାନ୍ତି ସେସବୁକୁ ନେଇ ମୁଁ ଲୋକହିତକର କାର୍ଯ୍ୟରେ ଲଗାଏ। ସେଥିରୁ ମୁଁ ପଇସାଟିଏ ବି ନିଜ ପାଇଁ ରଖି ନାହିଁ। ସେମାନଙ୍କଠାରୁ ସୁଧ ବିଷୟରେ ଯେଉଁ କାଗଜ ମୁଁ ଲେଖାଇ ନିଏ, ସେମାନେ ଯିବା ପରେ ମୁଁ ସେସବୁକୁ ଚିରିଦିଏ। ମୋର ଜ୍ୟେଷ୍ଠ ପୁତ୍ର ମୋ ପରି ଜୀବନ ବିତାଇଲେ ମୋର ଆତ୍ମା ସନ୍ତୁଷ୍ଟ ହେବ। ଏସବୁ ପଢ଼ି ସେ 5 ଜଣ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କଲେ। ସମସ୍ତଙ୍କ ହିସାବ କଥା ଲେଖା ହୋଇଥିଲା। କାହାକୁ କିଛି ଫେରାଇବା ଦରକାର ନଥିଲା। ଏସବୁ ଲେଖିବା ପରେ ସେ ମରିଗଲେ। ଏଥର ଶିବବାବୁ ଓ ଅନ୍ୟ 4 ଜଣ ଠିକ୍ ବୁଝିଗଲେ ଯେ ଲୋକେ ତାକୁ ପୁଣ୍ୟବାନ ବୋଲି କାହିଁକି କହୁଥିଲେ। ସେମାନେ ପୁଣି ସେହି ପୂର୍ବୋକ୍ତ ଗୁଣ୍ଡାକୁ ପଇସା ଦେଇ ସେହି ଖାତାଟିକୁ ଗୁଣାଢ୍ୟଙ୍କ ଆଲମାରିରେ ରଖିଦେଇ ଆସିବାକୁ କହିଲେ। ଇତିମଧ୍ୟରେ ସେମାନଙ୍କର ମନ ପରିବର୍ତ୍ତନ ହୋଇସାରିଥାଏ। ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବାକୁ ଚାହିଁଲେ। ସେମାନେ ଯାହା ଦେବାର ଥିଲା ସବୁକିଛି ପୁରା ଭାବରେ ଦେଇଦେଲେ, କାରଣ ସେମାନେ ଏହା ଭଲ ଭାବେ ଜାଣିଥିଲେ ଯେ ତାଙ୍କର କଷ୍ଟୋପାର୍ଜିତ ଧନ ଲୋକଙ୍କ ହିତକର କାର୍ଯ୍ୟରେ ହିଁ ଲାଗିବ। ସେହିଦିନ ଠାରୁ ଗୁଣାଢ୍ୟଙ୍କର ଜ୍ୟେଷ୍ଠ ପୁତ୍ର ସହିତ ଶିବବାବୁ ମଧ୍ୟ ଗୁଣାଢ୍ୟଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ଧରି ଜୀବନ ବିତାଇ ନିଜକୁ ଧନ୍ୟ ମନେ କଲେ। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ। ଆପଣଙ୍କ ଚଲାପଥ ସଦାସର୍ବଦା ପୁଷ୍ପରେ ବୃଷ୍ଟି ହେଉ, ଏତିକି ଠାକୁରଙ୍କ ନିକଟରେ କାମନା।